ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରିବା। ଆଜି ହେଉଛି ଶୁକ୍ରବାର 13 ମାର୍ଚ୍ଚ। ବହୁତ ଗୁଡ଼ାଏ ନ୍ୟୁଜ୍ ରହିଛି, ୟା ଭିତରେ ବି ରହିଛି ବଢ଼ିବ ମୋବାଇଲ୍ ଡାଟା ଦର, ଦେଶରେ ବି ଗଢ଼ିବ ପିଙ୍କ ବସ୍, ଆକୁ ଛାଡ଼ିଦେଲେ ବି ପାଣିପାଗ ବିଷୟରେ ଅଲଗା ନ୍ୟୁଜ୍ ମଧ୍ୟ ରହିଛି, ଆସନ୍ତୁ ଦେଖିବା। ନେକ୍ସଟ ନ୍ୟୁଜ୍ ରହିଛି ପାଣିପାଗ ବିଷୟରେ, 2 ଦିନ ଯାଏ ବର୍ଷିବ, 15ରୁ ବଢ଼ିବ ତାତି। ଆସନ୍ତା 14 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ମରାଠାଠାରୁ ଦକ୍ଷିଣ ତାମିଲନାଡ଼ୁ ଯାଏ ସ୍ପଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଆଜି ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଦେଇଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, କଟକ ଜିଲ୍ଲାର 1-2ଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 14 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେକେଣ୍ଡ ନ୍ୟୁଜ୍ରେ ରହିଛି, ଖୁବ୍ ଶୀଘ୍ର 5ରୁ 10% ବଢ଼ିପାରେ ମୋବାଇଲ୍ ଇଣ୍ଟରନେଟ୍ ଦର, କାହିଁକି ନା ଋଣରେ ଉବୁଟୁବୁ ହେଉଥିବା ଟେଲିକମ୍ ସେକ୍ଟର ପାଇଁ ଆଉ କୌଣସି ବିକଳ୍ପ ନାହିଁ। ବର୍ତ୍ତମାନ ଟେଲିକମ୍ କମ୍ପାନୀ କଲ୍ ଓ ଡାଟାର ଦର ନିର୍ଦ୍ଧାରଣ କରିବା ପାଇଁ ସ୍ୱାଧୀନ, କିନ୍ତୁ ଟେଲିକମ୍ ରେଗୁଲେଟର ଅଥରିଟି ଏହାର ଉପରେ ହସ୍ତକ୍ଷେପ କରିବାକୁ କୁହାଯାଇଛି। ଏବେ ଦେଶର ମୋବାଇଲ୍ ଗ୍ରାହକଙ୍କୁ 4 GB ବା ଡାଟାକୁ ପ୍ରତି GB ପିଛା 3.5 ଟଙ୍କା ହିସାବରେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବେ କିନ୍ତୁ ଟେଲିକମ୍ କମ୍ପାନୀମାନେ ଏହି ଦର ଆହୁରି ବଢ଼ାଇବାକୁ ଚିନ୍ତା କରୁଛନ୍ତି। ଯଦି ଟେଲିକମ୍ କମ୍ପାନୀମାନେ ଏହି ପଦକ୍ଷେପ ନିଅନ୍ତି, ତାହେଲେ ମୋବାଇଲ୍ ଇଣ୍ଟରନେଟ୍ ସେବା 5ରୁ 10% ବଢ଼ିପାରେ ବୋଲି ଅମିତାଭ କାନ୍ତ କହିଛନ୍ତି। ଏହା ଭିତରେ ବି ଭୋଡ଼ାଫୋନ୍ ରହିଛି, ଜିଓ ରହିଛି, ଏମିତି ଏୟାରଟେଲ୍ ମଧ୍ୟ ରହିଛି, ଏମିତି ବହୁତ କିଛି କମ୍ପାନୀ ମଧ୍ୟ ରହିଛନ୍ତି, ଦେଖାଯାଉ କେତେ ପ୍ରତିଶତ ବଢ଼ୁଛି ଆଗକୁ। ରହିଛି ବିଦ୍ୟୁତ୍ ଉପରେ ନ୍ୟୁଜ୍, ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ସୃଷ୍ଟି ହେବ, ହୀରାକୁଦରେ ଜଳଧାରଣ କ୍ଷମତା କମ୍ ହେଉଛି, କାହିଁକିନା ମହାନଦୀ ଉପରେ ଯେଉଁ ମୁଣ୍ଡରେ ଛତିଶଗଡ଼ ସରକାର 2268 ପ୍ରକଳ୍ପ ନିର୍ମାଣ କରିଛନ୍ତି, ତା ଦ୍ୱାରା ହୀରାକୁଦ ଜଳଭଣ୍ଡାର ଜଳଧାରଣା କ୍ଷମତା କମ୍ ହୋଇଯାଇଛି। ଜଳଭଣ୍ଡାରରୁ ପୂର୍ବରୁ ଯେତିକି ପାଣି ଆସୁଥିଲା ଏବେ ତାହା ଆସୁନାହିଁ ବୋଲି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବିଧାନସଭାରେ ଉତ୍ତର ରଖିଛନ୍ତି, ଫଳରେ ହୀରାକୁଦକୁ ପ୍ରଭାବିତ ହେଉଥିବା ଜଳର ପରିମାଣ ହ୍ରାସ ପାଇଛି। ଏହିପରି ଯଦି ହୁଏ ହୀରାକୁଦ ଜଳଭଣ୍ଡାରରୁ ଜଳର ପରିମାଣ ହ୍ରାସ ପାଇଲେ ଆଗାମୀ ଦିନରେ ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଲାଗି ରହିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରହିଛି ମହିଳା ଯାତ୍ରୀଙ୍କ ସୁରକ୍ଷିତ ବସ୍ ପାଇଁ ଦେଶରେ ଚାଲିବ ପିଙ୍କ ବସ୍, କିନ୍ତୁ ଓଡ଼ିଶାରେ ଗଡ଼ିବନି ପିଙ୍କ ବସ୍। ଦେଶରେ ମହିଳାମାନଙ୍କର ବସ୍ ଯାତ୍ରାକୁ ସୁରକ୍ଷିତ ଓ ନିରାପଦ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏଣିକି ପିଙ୍କ ବସ୍ ସେବା ଉପଲବ୍ଧ କରାଇବେ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସଂସଦରେ ଲୋକସଭାରେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ପିଙ୍କ ବସ୍ ସେବା ଓଡ଼ିଶାରେ ଉପଲବ୍ଧ ହେବ ନାହିଁ ଏବଂ ଓଡ଼ିଶାର ମହିଳାମାନେ ପିଙ୍କ ବସ୍ ସେବା ପାଇବାରୁ ବଞ୍ଚିତ ହେବେ ବୋଲି ଜାଣିବାକୁ ମିଳିଛି। କରୋନା ଭାଇରସ୍କୁ ନେଇକି ଆକ୍ରାନ୍ତ ହୋଇଛନ୍ତି ଭାରତୀୟ ସେୟାର ମାର୍କେଟ, ରେକର୍ଡ ସ୍ତରକୁ ଖସିଲା ସେନ୍ସେକ୍ସ, କାରଣ ଯେହେତୁ କରୋନା ଭାଇରସ୍ ସାରା ବିଶ୍ୱକୁ ଦୁହୁଲାଇ ଦେଲାଣି, ତେଣୁ ସେୟାର ମାର୍କେଟର କମିବା ମାନେ କୌଣସି ବଡ଼ କଥା ନୁହଁ, ତେଣୁ ଭାରତୀୟ ସେୟାର ମାର୍କେଟକୁ ଘାରିଛି କରୋନା ଭୟ। ନିବେଶକମାନଙ୍କ ମଧ୍ୟରେ କରୋନାକୁ ନେଇ ଏଭଳି ଭୟ ଲାଗି ରହିଛି ଯେ ସେୟାର ମାର୍କେଟରେ ଭୂମିକମ୍ପ ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି ଭାରତୀୟ ସେୟାର ବଜାର। ଆଜି ସେୟାର ମାର୍କେଟ ଖୋଲିବା ପରେ ସେନ୍ସେକ୍ସରେ 3200 ଅଙ୍କ ହ୍ରାସ ପାଇଥିଲା, ହେଲେ ପରେ ପରେ ଦିନ ବଢ଼ିବା ସହ ଏହି ଅଙ୍କରେ ସାମାନ୍ୟ ସୁଧାର ଆସି 2900 ଅଙ୍କରେ ପହଞ୍ଚିଥିଲା। ରହିଛି ଟ୍ରାଫିକ୍ ଉପରେ ଗୋଟେ କଥା, ବୌଦ୍ଧରେ ଘରୋଇ ବସ୍କୁ 7 ଲକ୍ଷ ଟଙ୍କାର ଜରିମାନା କଲା ପରିବହନ ବିଭାଗ, କାହିଁକିନା ବୌଦ୍ଧ ଜିଲ୍ଲାର ଆଞ୍ଚଳିକ ପରିବହନ ବିଭାଗ ପୁଣି ଯାତ୍ରୀବାହୀ ବସ୍କୁ ବଡ଼ ଫାଇନ୍ ଦେଇଛି, କାରଣ ଏହା ପୂର୍ବରୁ ବି ଗୋଟେ ବସ୍କୁ ବଡ଼ ଫାଇନ୍ ଦିଆହେଇଥିଲା। ଖୁଣ୍ଟିଗୁରାରୁ ବରଗଡ଼ ଯାଉଥିବା ବୁଢ଼ୀମା ଗାଡ଼ି ନମ୍ବର OR3B612185କୁ 7,07,230 ଟଙ୍କାର ଜରିମାନା କରାଇଛି। ଗୁରୁବାର ବସ୍ଟି ବରଗଡ଼ରୁ ବାହାରି ଖୁଣ୍ଟିଗୁରା ଯାଉଥିଲା ବେଳେ ଘଣ୍ଟାପଡ଼ାଠାରେ ଆଞ୍ଚଳିକ ପରିବହନ ଅଧିକାରୀ ଭାଗିରଥି ନାୟକଙ୍କ ନେତୃତ୍ୱରେ ଗାଡ଼ିକୁ ଧରି ସଂଶୋଧିତ ପରିବହନ ଆଇନ ଉଲ୍ଲଂଘନ ଓ ଅନ୍ୟାନ୍ୟ ବାବଦ ଫାଇନ୍ ପକାଇବା ସହ ଗାଡ଼ିକୁ ଜବତ କରାଯାଇଛି। 7ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦ ମୋଟ 7,07,230 ଟଙ୍କା ଜରିମାନା କରିବା ସହ ଗାଡ଼ିଟିକୁ ଜବତ କରିଥିବା RTO କହିଛନ୍ତି। ତେଣୁ ଆପଣମାନେ ବି ଯେତେବେଳେ ବି ଗାଡ଼ି ଚଲାଉଛନ୍ତି ସତର୍କ ହୋଇ ଚଲାନ୍ତୁ ଆଉ ସବୁ କାଗଜପତ୍ର ଜଲ୍ଦି କରିନିଅନ୍ତୁ, କାରଣ 7 ଲକ୍ଷ ଟଙ୍କା ବହୁତ ବେଶୀ ହୋଇଯାଉଛି। ବସ୍ର ବି ମୂଲ୍ୟ 7 ଲକ୍ଷ ଟଙ୍କା ହେବ କି ନାହିଁ। ଓଡ଼ିଶାରେ କରୋନା ଭୟ, ବିଧାନସଭାରେ ବାୟୋମେଟ୍ରିକ୍ ଉପସ୍ଥାପନ ମନା। ଓଡ଼ିଶାରେ ବର୍ତ୍ତମାନ କରୋନା ଭାଇରସ୍ ଏବେ ଭାରତରେ ମଧ୍ୟ ଧୀରେ ଧୀରେ କାୟା ମେଲାଉଥିଲା ବେଳେ ଏହା ମୁକାବିଲା ପାଇଁ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଥିବା ପରାମର୍ଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, କରୋନାକୁ କିଭଳି ପ୍ରତିହତ କରିହେବ ସେଥିପାଇଁ ବିଧାନସଭା ସଚିବାଳୟରେ ମଧ୍ୟ ବିଜ୍ଞପ୍ତି ଜାରି କରାଯାଉଛି। ବିଧାନସଭା ସଚିବାଳୟରେ ସମସ୍ତ କର୍ମଚାରୀ ଅଧିକାରୀମାନଙ୍କୁ ମଧ୍ୟ ଆଡ଼ଭାଇଜରି ଜାରି କରାଯାଇଛି। ଯଦି ଆପଣମାନେ କୌଣସି ଅଫିସରେ କାମ କରୁଛନ୍ତି, ତାହେଲେ ଆପଣ ଯେଉଁ ଲାପଟପ୍ ୟୁଜ୍ କରୁଛନ୍ତି କି ମୋବାଇଲ୍ ୟୁଜ୍ କରୁଛନ୍ତି, ଟେବୁଲ୍, ଯାହା ବି କିଛି ସରଞ୍ଜାମ ଅଫିସରେ ରହିଛି, ତାକୁ ଭଲସେ ସଫା କରିବା ପାଇଁ ଯେଉଁଟା କର୍ମଚାରୀ ମାନେ ଯିଏ ରହିଛନ୍ତି ହେଡ଼୍, ସେ ପରାମର୍ଶ ଦେଇଛନ୍ତି। ସବୁବେଳେ ହାତକୁ ସାବୁନରେ ଧୋଇବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କୌଣସି
মানে একা সাঙ্গে সভা সমিতি করা মনা করা যাইছি। এমিতি ডষ্টবিন কু গোটিয়ে জায়গার এনে তেনে ন পকাই ডষ্টবিন রে পকাইয়া মধ্যে পরামর্শ দিয়া যাইছি। তেমন আম সমস্ত সতর্ক রহিয়া পাই পড়িব। তেমন মু আশা করুছি আপন মানে নিজ আড়ু নিজে সতর্ক হই যান্তু। এরপরে জারি হয়েছি বিজেডি রাজ্যসভা প্রার্থী সম্পত্তি তালিকা। সুজিত কুমার সবুঠু ধনী, মমতা গরিব। বিজেডির চারি রাজ্যসভা প্রার্থী সম্পত্তি তালিকা প্রকাশ পাইছি। এই সম্পত্তি তালিকার সুভাষ সিং, সুজিত কুমার, মমতা মহন্ত, মুন্না খাঁ সম্পত্তি কত পরিমাণ রয়েছে তা জনা পড়ছে। এই তালিকা অনুসারে সুজিত কুমার সবুঠু ধনী ও সুভাষ সিং গরিব। সুজিত কুমার ১,১০,০০০ টাকার সম্পত্তি রয়েছে। সুজিত সেইপরি পত্নী সম্পত্তির মূল্য মধ্যে ২৬,৬৯,০০০ টাকা রয়েছে। সেইপরি মমতা মহন্তর ২৫,৩,০০০ টাকার সম্পত্তি রয়েছে। মমতাঙ্কর ২৯,৪৫,০০০ টাকা মূল্যের জমি মধ্যে রয়েছে। মুন্না খাঁর ৩২,৯৫,০০০ টাকার সম্পত্তি রয়েছে। যা লা আজির কিছু মুখ্য খবর। আশা করছি আপন মানুষ এটা ভাল লাগি, যদি ভাল লাগি নিশ্চিত ভাবে ওড়িয়া বিদ্যালয় চ্যানেল সবসক্রাইব করবে ও লাইক করবে। রুচি, নমস্কার।